ଭାରତବର୍ଷର ବିଭିନ୍ନ ଆଞ୍ଚଳିକ ଦଳର ହେଉ କି ଜାତୀୟ ଦଳ ହେଉ, ନିଶ୍ଚୟ ନବୀନ ବାବୁଙ୍କୁ ସେମାନେ ଯଦି ଦେଖା କଲେ କଟସି କଲ୍ କଲେ ସେଥିରେ ଅସୁବିଧା କ'ଣ ଅଛି? ଅପୋଜିସନ୍ ନିଶ୍ଚୟ କହିବେ, ତାଙ୍କର ବିରୋଧ କରିବା ହେଉଛି ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳର ଧର୍ମ। ବିକାଶ ହେଉଛି ଆମର ଆଭିମୁଖ୍ୟ, ସେଥିରୁ ଇଞ୍ଚେ ବି ଆମେ ଓହରି ଯାଇ କେହି ସ୍ୱର ତ ଉଠେଇ ନାହାନ୍ତି। ସ୍ୱର ଆମର ଆଲୋଚନା ହୁଏ, ଡିବେଟ୍ ହେବାଟା କିଛି ପାପ ନୁହେଁ। ଆମର ଇଣ୍ଟରନାଲି ୱି ଡିସ୍କସ୍ ଥିଙ୍ଗସ୍, କିନ୍ତୁ ଯିଏ ଯଦି ଦଳକୁ ଅସୁବିଧାରେ ପକାଇବା କରିବ ତାହେଲେ ନିଶ୍ଚୟ ସେ ଅନୁସାରେ ହେବ। କିନ୍ତୁ ଅନ୍ୟ ଦଳ ଭଳି ବିଜେଡ଼ିରେ ସେଭଳି ନାହିଁ। ଏକ ଶୃଙ୍ଖଳିତ ଦଳ ହିସାବରେ ଭାରତବର୍ଷରେ ଗୋଟେ ଆଞ୍ଚଳିକ ଦଳ, ଆମ ଜାତୀୟ ଦଳ ଆଞ୍ଚଳିକ ଦଳମାନଙ୍କ ଭିତରେ ଦେଖନ୍ତୁ, ଏଇଠି ଓଡ଼ିଶାରେ ବି ଯେଉଁ ଦଳମାନେ ବି ଅଛନ୍ତି ଦେଖନ୍ତୁ, ଯାହାର କିଏ ମୋ ଚାନ୍ସ ଦେଉନାହାନ୍ତି ଗୋଟେ ଜାତୀୟ ଦଳର, କିଏ ଆଉ ଗୋଟେ ଜାତୀୟ ଦଳ ଯିଏକି ତା'ର ପୁରା ଅପସରି ଯାଉଛି, ଏବେ ଟିକେ ତାଙ୍କର ଯୋଡ଼ ଜାତୀୟ ରିଭାଇଭାଲ୍ ଉଦ୍ୟମ କରୁଛନ୍ତି। ତାଙ୍କର ଯିଏ ପି ସିସି ହେବ ତା'ର ଛଅ ମାସ ଭିତରେ ପୁଣି ଦିଲ୍ଲୀରେ ଲୋକ ବସନ୍ତି। ମୁଁ ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ପର୍ସନାଲ୍ ବ୍ୟାପାର, ସେଥିରେ କିଛି କହିବାକୁ ଚାହୁଁନି। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ଆଞ୍ଚଳିକ ଦଳ ଏବଂ ତା'ର ଆଭିମୁଖ୍ୟ ହେଉଛି ଓଡ଼ିଶାର ବିକାଶକୁ ନେବା, ଏବଂ ତାହା ହିଁ ଆମେ କେବଳ କହୁନୁ, କେବଳ ଉଚ୍ଚାରଣ କରୁନୁ, ଆଚରଣରେ ପ୍ରମାଣିତ କରିକରି ଚାଲିଛି ବିଜେଡ଼ି। ଭାରତବର୍ଷର ବିଭିନ୍ନ ଆଞ୍ଚଳିକ ଦଳର ହେଉ କି ଜାତୀୟ ଦଳ ହେଉ, ନିଶ୍ଚୟ ନବୀନ ବାବୁଙ୍କୁ ସେମାନେ ଯଦି ଦେଖା କଲେ କଟସି କଲ୍ କଲେ ସେଥିରେ ଅସୁବିଧା କ'ଣ ଅଛି? ଅପୋଜିସନ୍ ନିଶ୍ଚୟ କହିବେ, ତାଙ୍କର ବିରୋଧ କରିବା ହେଉଛି ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳର ଧର୍ମ। କିନ୍ତୁ ତା'ର ମାନେ ନିରାଧାର ଅଭିଯୋଗ କରିବା ଉଚିତ ନୁହେଁ। ଯଦି କ୍ରାଇମବ୍ରାଞ୍ଚ ଦେଇସାରିବ ତା'ପରେ ତାଙ୍କ ଭିଉ କ'ଣ ନିର୍ଦ୍ଦିଷ୍ଟ ଅଛି ତାହେଲେ ସେ କହିପାରିବେ। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି ମୁଁ ସେଇଟା କହିପାରିବିନି, କେଉଁ ଉଦ୍ଦେଶ୍ୟ କେଉଁ ଏଜେଣ୍ଡା ନେଇ କରୁଥିବେ, କାହାର ଏଜେଣ୍ଡା ବି ଥିବ ଯେ କାହାର କିଏ ପଡ଼ୁନଥିବ, କେଉଁ ନିର୍ବାଚନ ମଣ୍ଡଳୀ କିଏ ଯାଉଥିବ, ଦଳର ସଂଗଠନ ସଜାଡ଼ିବାକୁ ଯାଉଥିବ ହେଇଥିବ, ମୁଁ ଜାଣିନି। ନାଇଁ, ହାଉସ୍କୁ ଚାଲିବା କଥା, ଯେକୌଣସି ବିଧାୟକ ବିଧାୟିକା ଆନ୍ତରିକ ଭାବରେ ଚାହିଁବେ ଯେ କୋଶ୍ଚିନ୍ ଦେବାଟା ଆଟଲିଷ୍ଟ ହେଉ, କାରଣ ସେମାନେ ଯିଏ ଯାହା କୋଶ୍ଚିନ୍ ଦେଇଛନ୍ତି ବହୁ ଦେବା କଥା ବିଧାୟକ ବି ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ଅଞ୍ଚଳର କଥା କି ରାଜ୍ୟର କଥା ଯଦି ପଚାରିଛନ୍ତି ତା'ର ଉତ୍ତର ପାଇଥାନ୍ତେ। ଆଜି ତ ବଢ଼ିଆ ପ୍ରଶ୍ନ ସବୁ ଥିଲା, ବାଚସ୍ପତିଙ୍କ ନିଷ୍ପତ୍ତି, ଯଦି ଅନ୍ୟମାନେ ସହଯୋଗ ନ କରିବେ ବାଚସ୍ପତି ଆଉ କ'ଣ କରିବେ?